ଚାକିରି ଦେବା ନାଁରେ ବେକାରଙ୍କୁ ଠକି ଜେଲ୍ ଗଲେ ନକଲି ସଂସ୍ଥାର ଦୁଇ ଠକ। ଦିନକୁ ଦିନ ବେକାର ସମସ୍ୟା ବଢ଼ୁଥିବା ବେଳେ ଏହାର ସୁଯୋଗ ନେଇ ଗୁଡ଼ାଏ ଠକ ସଂସ୍ଥାମାନ ଖୋଲାଯାଉଛି। ଏହାପରେ ଚାକିରି ଦେବା ନାଁରେ ବେକାରୀମାନଙ୍କଠାରୁ ମୋଟାଙ୍କର ଟଙ୍କା ଆଦାୟ କରି ଫେରାର ହୋଇଯାଆନ୍ତି। ବେଳେବେଳେ କିଛି ବୁଦ୍ଧି ଖଟେଇ ଏହି ଠକ ସଂସ୍ଥାର ଶିକାର ହେଲା ପରେ ମଧ୍ୟ ଥାନାର ଆଶ୍ରୟ ନିଅନ୍ତି। ଏହିଭଳି ଘଟଣାଟି ଘଟିଛି ଗଜପତି ଜିଲ୍ଲା ପାଳାଖିମୁଣ୍ଡି ଅଞ୍ଚଳରେ। ସୂଚନା ପ୍ରକାରେ ଗଜପତି ଜିଲ୍ଲା ଆର୍ ଉଦୟଗିରିର ବିପିନ ବିହାରୀ ମଣ୍ଡଳ ଏବଂ 20 ଜଣଙ୍କ ଅଭିଯୋଗ ପ୍ରକାରେ ପାଳାଖିମୁଣ୍ଡି ଥାନା ଅନ୍ତର୍ଗତ ଖଞ୍ଜାସାହି ନିବାସୀ ସୁଭାଷ ଚନ୍ଦ୍ର ରାଉତ, ଗୁମା ବ୍ଲକ ଅନ୍ତର୍ଗତ ଜୀବା ଗ୍ରାମର ପାଶୁରାଡ଼ି ବନମାଳୀ ଏବଂ କୈଳାସ କାଜି ଚାକିରି ଦେବା ନାଁରେ ଗୁଣ୍ଟିବାର ସାହିରେ ଏକ ଠକ ସଂସ୍ଥା ଖୋଲି ବିପିନ ବିହାରୀ ମଣ୍ଡଳଙ୍କ ସହ ଅନ୍ୟମାନଙ୍କଠାରୁ ବହୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନାଁରେ ଆମକୁ ଆକ୍ଚୁଆଲି ଗୋଟେ ବ୍ଲକରେ ଅଲଗା ଷ୍ଟେଟରେ ଚାଲିଛି, ଆମର ଷ୍ଟେଟରେ ବି ଆଣିକି ଆମେ ହ୍ୟାଣ୍ଡେଲ କରିକି ଆମେ କାମ କରିବୁ ବୋଲି କହିଲେ। ଆମକୁ ବିପିଏମ୍ ପୋଷ୍ଟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉଡ ଯିଏକି MD ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର, ସେ କହିଲେ ବ୍ଲକରେ ପ୍ରତ୍ୟେକ ବ୍ଲକରେ 2-2 ପୋଷ୍ଟ ଅଛି ବିପିଏମ୍ ପୋଷ୍ଟ। ବିପିଏମ୍ ପୋଷ୍ଟ କ'ଣ ସାର୍ କହିବାରୁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର କହିଲେ। ହେଲେ ସାଲାରି କେତେ କହିଲେ 14,000 ଦିଆହବ ବୋଲି କହିଲେ। ତାପରେ ମୁଁ ସବୁ ବୁଝିଲି। NRLM ପ୍ରୋଜେକ୍ଟ ତ ୟୁଟ୍ୟୁବରେ ମାରିଲି, ୟୁଟ୍ୟୁବରେ ମାରିବାରୁ NRLM ପ୍ରୋଜେକ୍ଟ ରିଅଲ ପ୍ରୋଜେକ୍ଟଟା, ସେମାନେ ଆମେ ରିଅଲ ପ୍ରୋଜେକ୍ଟ ନାଁରେ ସେମାନେ 150,000 ମାଗିଲେ ବିପିଏମ୍ ପୋଷ୍ଟ ପାଇଁ। 150,000 ମାଗିଲେ ମୁଁ ଏତେ ପଇସା ମୁଁ ଦେଇପାରିବି ନାହିଁ, ମୁଁ 100,000 ଦେବି ବୋଲି କହିବାରୁ ସେ ବିପିଏମ୍ ପୋଷ୍ଟ ମୋତେ ଦେଲେ ଆରୁ ଦେଇକି ବ୍ଲକରେ। ମୁଁ 11/12/2021 ମୁଁ ଜଏନ୍ କଲି NRLM ପ୍ରୋଜେକ୍ଟ, ତାଙ୍କ ପ୍ରୋଜେକ୍ଟରେ ଏ ଅଫିସ୍ରେ ସୁଭଦ୍ରା ନଗର ଦୋଡ଼ବନ୍ଦ ସାହି ପାର୍ଲାଗେମୁଣ୍ଡି। ତାପରେ ମାସେଟି କାମ କଲି ଆରୁ ଦେଇକି ବ୍ଲକରେ ଗୋଟେ ଘର ଭଡ଼ାରେ ଆମେ ଅଫିସ୍ ଖୋଲିଲେ, ସିଷ୍ଟମ୍ ଦେଲେ, ଯାହା ଅଫିସିଆଲ ଜିନିଷ ଦେଲେ। ତାପରେ ମୁଁ ଗଲି କାମ କଲି, କାମ କଲି ମାନେ କିଛି ଗଲି, କାମ ବି କିଛି ଦେଲେ ନାହିଁ, ଗଲି ସିଷ୍ଟମ୍ ଥିଲା, ବସିଲି ଆସିଲି। ତାପରେ SHG ଗ୍ରୁପ୍ ମାନେ ଆଉ ଗୋଟେ NRLM ପ୍ରୋଜେକ୍ଟ କହିଲେ, SHG ଗ୍ରୁପ୍ ମାନଙ୍କୁ ଡେଭଲପ୍ କରିବା ପାଇଁ କହିଲେ। ତାପରେ SHG ଗ୍ରୁପ୍ ମାନଙ୍କୁ କ'ଣ କହିବୁ କହିଲେ, ନାଇଁ ସେମାନଙ୍କ ଲୋନ୍ ପ୍ରୋଭାଇଡ଼ କରି ତାଙ୍କର ଡେଭଲପମେଣ୍ଟ ପାଇଁ କାମ କରିବ, ଆମେ ଲୋନ୍ ପ୍ରୋଭାଇଡ଼ କରିଦେବୁ ବୋଲି କହିଲେ। ତାପରେ ସେମାନେ ଆସିଲେ, SHG ଗ୍ରୁପ୍ ମାନଙ୍କୁ ଆସିଲେ, ଆମେ ଗଲୁ ବୁଝେଇଲୁ, ଯାହା ସେମାନେ ଟିକେ ଟିକେ ଇଣ୍ଟ୍ରକ୍ସନ୍ ଦେଲେ ଆମେ ତାହା ବୁଝେଇଲୁ। ତାପରେ ସେମିତି କାମ କଲୁ, ମାସେଟି କାମ କଲୁ, ମୁଁ ଗାଁଠୁ ଯିବା ଆସିବା କରି କାମ କରିଥିଲି। ତାପରେ ମୋତେ ବହୁତ ପେନ୍ ହେଲା, ପଇସା ପତ୍ର ଅସୁବିଧା ହେଲା, କି ସବୁ କିଛି ପ୍ରୋବ୍ଲେମ୍ ହେଲା। ତାପରେ ମୁଁ ମାସେଟି ଖୋଲା ପରେ ମୁଁ ସାଲାରି ମାଗିବାକୁ ଗଲି ଅଫିସ୍କୁ, ଯୋଗାଯୋଗ କଲି ପ୍ଲସ୍ ଆସିଲି ବି। ମାଗିଲାରୁ ସେମାନେ 50,000 ଡ୍ୟୁ କ୍ଲିୟର କଲେ ହିଁ ତୁମର ସାଲାରି ଦିଆହେବ କହିଲେ। ତାପରେ 50,000 ସେ ମାଗିଲେ ଆଉ ଡ୍ୟୁ କ୍ଲିୟର କଲେ ହିଁ ପଇସା ଦେବି କହୁଛନ୍ତି କ'ଣ ବୋଲିକି ମୁଁ ଟିକେ ମୋର ମାଇଣ୍ଡରେ ଟିକେ ସକ୍ ହେଲା। ତାପରେ ନାଇଁ ମୁଁ ଚିନ୍ତା କଲି ଯେ ଏଇଟା ଗୋଟେ ଫ୍ରଡ୍ ସଂସ୍ଥା ଚାଲିଛି, ଏମାନେ କେତେ ଟଙ୍କା ନେଇକି ଠକି ଖାଇବା ଲେଖାରେ ଅଛନ୍ତି ବୋଲିକି ମୁଁ, ସେମାନେ ଆଗରୁ କହୁଥିଲେ 3 ମାସ କାମ କରିବ, 3 ମାସ ଯଦି ଭଲ ଲାଗିବ ନାହିଁ ବୋଲେ ରିଜାଇନ୍ ଲେଟର ଦେଲେ ରିପୋର୍ଟ ହେବ ଟଙ୍କା କହିଲେ। ତାପରେ ଏତିକି ତ ବିଶ୍ୱାସ କହୁଛନ୍ତି ବୋଲିକି ଆମେ ବିଶ୍ୱାସ କଲୁ, ସେଥିପାଇଁ 100,000 ଦେଇଥିଲି। ହେଲେ 3 ମାସ ଗୋଟେ ମାସଟି କାମ କରିବାରୁ ପଇସା ମାଗି। ଏହି ଅଭିଯୋଗକୁ ଭିତ୍ତି କରି ଆଜି ପାଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରି SDPO ଶ୍ରୀ ରାମକୃଷ୍ଣ ପତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ଏଜେନ୍ସି ନାଁରେ ଗୋଟେ ଅଫିସ୍ ଖୋଲି ତାଙ୍କ 2 ଜଣ ସହଯୋଗୀ ସହ ସେଠି ଗୋଟେ ମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଅନ୍ୟ ଜାଗାରେ କର୍ମନିଯୁକ୍ତି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାକୁ ରୋଗଗ୍ରସ୍ତ କରାଇ ତାଙ୍କ ସେମାନଙ୍କୁ ସବୁ ପଇସା ନେଇଥିବାର ଅଭିଯୋଗ ଥିଲା ଆମର। ଆମେ ତାକୁ ଆଗରୁ ରେକି କରୁଥିଲୁ, ଅଭିଯୋଗ ପାଇଲା ପରେ ତାର ଅଫିସ୍ ରେଡ୍ କଲୁ ଏବଂ ତା ଅଫିସରୁ ବହୁତ ଆପତ୍ତିଜନକ ଦସ୍ତାବେଜ ମିଳିଛି ଏବଂ ତାକୁ ଆରେଷ୍ଟ କଲା ପରେ ତାଠାରୁ ବିଭିନ୍ନ ସଂସ୍ଥାର ଫେକ୍ ଆଇଡେଣ୍ଟି କାର୍ଡ଼ ବି ମିଳିଛି। ଏଇଥିରୁ ସବୁ ଜଣାପଡ଼ୁଛି ଯେ ସିଏ ଗୋଟେ ବହୁତ ବଡ଼ ଠକ, ତେଣୁ ଆମର ତଦନ୍ତକୁ ବ୍ୟାପକ କରୁଛୁ ଏବଂ ଅଧିକ ତଦନ୍ତ ପରେ ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆପଣ ଦେଖେଇଲୁ ପୁଳାପୁଳା ଆଇଡି କାର୍ଡ ହିଁ ବୟାନ କରୁଛି ଯେ ସେ ଗୋଟେ ଭେଟେରାନ୍ ଠକ ହବ। କୋଉ ପ୍ରକାର ଆଇ କାର୍ଡ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଟ୍ରେସ୍, ଆଉ ଏଫ୍ଏସ୍ଏସ୍ଏଆଇ,
ସବୁ ବିଭିନ୍ନ ପ୍ରକାର ଫେକ୍ ଆଇଡ଼ି କାର୍ଡ଼ ସବୁ ରଖିକି ବିଭିନ୍ନ ପ୍ରକାର ଲୋକଙ୍କୁ ଝାସ ଦେଇଛି ଏବଂ ବହୁତ ଲୋକଙ୍କୁ ଠକିଥିବାର ଆମେ ବର୍ତ୍ତମାନ ସୂଚନା ପାଉଛୁ ଏବଂ ଆମ ତଦନ୍ତକୁ ବ୍ୟାପକ ଅଧିକ ତଦନ୍ତ ପରେ ସେ ଯାହା କରିଛି ସୁବିଧା ଜଣାଉଛି। ଏହି ଅଭିଯୋଗ ପ୍ରକାରେ ପାହାଳା ଥାନାରେ କେସ୍ ନମ୍ବର 141/2022 ପ୍ରକାରେ ଅଣ୍ଡର ସେକ୍ସନ 420/34 ଅନୁଯାୟୀ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ରହିଛି।